ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା 4.5 କୋଟି ଓଡ଼ିଆଙ୍କର ମୋଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠାରୁ ଓଡ଼ିଶାରେ ଶାସନ ଭାର ଗ୍ରହଣ କରିଛନ୍ତି ସେବେଠାରୁ ସେ ଚିନ୍ତା କରିଛନ୍ତି ଯେ କିଭଳି ଭାବରେ ଓଡ଼ିଶାର ପୁରପଲ୍ଲୀରେ ଥିବା ମା ମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ସେଇଥିପାଇଁ ଏଇ ବର୍ଷ ଯେଉଁ ତାଙ୍କର ବଜେଟ୍ରେ ସରକାର ମିଶନ ଶକ୍ତି ବିଭାଗକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପରିଗଣିତ କରିଛନ୍ତି ସବୁବେଳେ ଚେଷ୍ଟା କରିଛନ୍ତି ମା ମାନଙ୍କୁ ଆଗକୁ ନେବା ପାଇଁ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି ମା ମାନଙ୍କର ଚିକିତ୍ସା ପାଇଁ 10 ଲକ୍ଷ ପରିବାରର ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ କାହିଁକି କରିଛନ୍ତି ନା ଯେଉଁ ସମୟରେ ଆମ କୋଷ୍ଟାଲ ଓଡ଼ିଶା କଥା ଛାଡ଼ି ଦିଅନ୍ତୁ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଜଣେ ଲୋକ ରୋଗାଗ୍ରସ୍ତ ହୁଏ ପଇସା ଅଭାବରୁ ସେ ଚିକିତ୍ସା ଅଭାବରୁ ସେ ଘରେ ପଡ଼ି ମରିଯାଏ ଏବଂ ପଶ୍ଚିମ ଓଡ଼ିଶାର ଯେତେବେଳେ ଲୋକମାନେ ମରିଯାଆନ୍ତି ସେମାନଙ୍କ ପାଖରେ ପଇସା ନଥାଏ କଟକ ପର୍ଯ୍ୟନ୍ତ ବା ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ଆସିବା ପାଇଁ ସେଇଥିପାଇଁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଚଳନ କରିଥିଲେ ଏ କଥା ନବୀନ ପଟ୍ଟନାୟକ ମହୋଦୟ ଆଜି କରିନାହାନ୍ତି ଏ କଥା 2000 ମସିହାରୁ କରିଛନ୍ତି ସେଇଥିପାଇଁ ସେ ଗାଁ ଗହଳିରେ SHG ଗ୍ରୁପମାନଙ୍କୁ ରିଭଲଭିଂ ଫଣ୍ଡ ମାଧ୍ୟମରେ ପଇସା ଦେଇଛନ୍ତି ସେଇ ପଇସାକୁ ସେମାନେ ବିନିଯୋଗ କରି କିଭଳି ସ୍ୱାବଲମ୍ବନଶୀଳ ହୋଇପାରିବେ ସେଇ କଥା ଚିନ୍ତା କରିଛନ୍ତି ଆଜି ରମାଦେବୀ ସ୍ୱୟଂ ସହାୟିକା ଶ୍ରୀବନ୍ତପୁରର ମା ମାନେ ଆମକୁ ଡାକିଥିଲେ ତାଙ୍କର ସେଇଠି ପାମ୍ପଡ଼ ତିଆରି ନୂତନ ଭାବରେ କରୁଛନ୍ତି ଉତ୍ପାଦ ଗୋଷ୍ଠୀ ଏବଂ ଆଚାର ତିଆରି କରୁଛନ୍ତି ସେ ଆଚାର ପାମ୍ପଡ଼ ମଧ୍ୟ ଆମେ ତା ଟେଷ୍ଟ କରିଥିଲୁ ବଜାରରେ ବିକ୍ରି ହେଉଥିବା ପାମ୍ପଡ଼ ଆଚାର ଠାରୁ ନିଶ୍ଚିନ୍ତ ଭାବରେ ଉନ୍ନତମାନର ପାମ୍ପଡ଼ ତେଣୁ କିଭଳି ଭାବରେ ସେ ଉତ୍ପାଦ ଗୋଷ୍ଠୀ ଆଗକୁ ବଢ଼ିପାରିବ ସେଇଥିପାଇଁ ସେ ମଣ୍ଡଳ ଉନ୍ନୟନ ଅଧିକାରୀ OLM BPM ଓ ଆମର ଜିଲ୍ଲା ପରିଷଦ ମହୋଦୟା ଓ ଏ ଅଞ୍ଚଳର ସମସ୍ତ ସମାଜସେବୀମାନଙ୍କୁ ଡାକିଥିଲେ ଏକରେ ତ କିଭଳି ସେମାନେ ଆଗକୁ ବଢ଼ିପାରିବେ ଆଉ ଦ୍ୱିତୀୟ କଥା ହେଲା ତାଙ୍କର ପ୍ରଚାର ପ୍ରସାର ହୋଇପାରିବ ସେଇଥିପାଇଁ ଆମେ ଆଜି ଆସିଥିଲୁ ସେ ଉଦ୍ଘାଟନ କରିବାକୁ ତାଙ୍କ ଶିଳ୍ପ ଉତ୍ପାଦକ ସ୍ୱାବଲମ୍ବୀ ହୁଅନ୍ତୁ ନାଇଁ ତାଙ୍କୁ ଡକା ଯାଇଥିଲା କୁହାଯାଇଥିଲା ତ ସେମାନେ ଉପସ୍ଥିତ ହେଲେ।